ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟିର କେଉଁ ସ୍ଥାନରେ କେଉଁ ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। କ୍ୟାମ୍ପ ନମ୍ବର 25 ବାସୁଦେବପୁର ଛକ ଭଦ୍ରକ। ଶେଷ ରଜନୀ। ଆଜିର ନାଟକ ଅପେରା ସୂର୍ଯ୍ୟ ମନ୍ଦିର। କ୍ୟାମ୍ପ ନମ୍ବର 24 କଣ୍ଟିଆଗଡ଼ ହୁମା। ତୃତୀୟ ରଜନୀ। ଆଜିର ନାଟକ କୋଣାର୍କ ଗଣନାଟ୍ୟ। କ୍ୟାମ୍ପ ନମ୍ବର 25 ଓଳାଭର କେନ୍ଦ୍ରାପଡ଼ା। ତୃତୀୟ ରଜନୀ। ଆଜିର ନାଟକ ହସରେ ତୁ ମୋ ଲୁହରେ ତୁ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରା ସ୍ୱର୍ଣ୍ଣମହଲ। କ୍ୟାମ୍ପ ନମ୍ବର 24 ବୈସିଂଘା ମୟୂରଭଞ୍ଜ। ତୃତୀୟ ରଜନୀ। ଆଜିର ନାଟକ ଯାତ୍ରା ଇନ୍ଦ୍ରଭୁବନ। କ୍ୟାମ୍ପ ନମ୍ବର 21 ହୁମା ସମ୍ବଲପୁର। ଦ୍ୱିତୀୟ ରଜନୀ। ଆଜିର ନାଟକ ଅପେରା ଅଶୋକ ସମ୍ରାଟ। କ୍ୟାମ୍ପ ନମ୍ବର 24 ଚାନ୍ଦବାଲି ଭଦ୍ରକ। ତୃତୀୟ ରଜନୀ। ଆଜିର ନାଟକ ଧଉଳି ଗଣନାଟ୍ୟ। କ୍ୟାମ୍ପ ନମ୍ବର 22 ସିଂପୁର ଯାଜପୁର। ତୃତୀୟ ରଜନୀ। ଆଜିର ନାଟକ ଲୁହରେ ଲୁହରେ ରାତି ପାହିଲା। ଯାତ୍ରା ସିଂହ ବାହିନୀ। କ୍ୟାମ୍ପ ନମ୍ବର 25 ନଇଲୋ 22 ମୌଜା ଜଗତସିଂହପୁର। ତୃତୀୟ ରଜନୀ। ଆଜିର ନାଟକ ଶିବାନୀ ଗଣନାଟ୍ୟ। କ୍ୟାମ୍ପ ନମ୍ବର 23 ବୁଢ଼ାମରା ମୟୂରଭଞ୍ଜ। ତୃତୀୟ ରଜନୀ। ଆଜିର ନାଟକ କୃଷ୍ଣ ବୋଲି ଯାଉ ଯିବା। ଯାତ୍ରା ସ୍ୱପ୍ନମହଲ। କ୍ୟାମ୍ପ ନମ୍ବର 25 ନୂଆପୁର ବାଲେଶ୍ୱର। ପ୍ରଥମ ରଜନୀ। ଆଜିର ନାଟକ କଳିଙ୍ଗ ଗଣନାଟ୍ୟ। କ୍ୟାମ୍ପ ନମ୍ବର 23 ଚାନ୍ଦବାଲି ଭଦ୍ରକ। ତୃତୀୟ ରଜନୀ। ଆଜିର ନାଟକ ମତେ ମୃତ୍ୟୁ ଦିଅ ମତେ ମୃତ୍ୟୁ ଦିଅ। ଯାତ୍ରା ରଙ୍ଗ ମହଲ। କ୍ୟାମ୍ପ ନମ୍ବର 26 କାଳୀପୂଜା ପଡ଼ିଆ କେନ୍ଦୁଝର। ତୃତୀୟ ରଜନୀ। ଆଜିର ନାଟକ ଯାତ୍ରା ଶ୍ରୀ ବିଶ୍ୱ ଦରବାର। କ୍ୟାମ୍ପ ନମ୍ବର 24 ନୂଆଧାମରା ଚାନ୍ଦବାଲି ଭଦ୍ରକ। ଚତୁର୍ଥ ରଜନୀ। ଆଜିର ନାଟକ ଯାତ୍ରା ଦୁର୍ଗା ମନ୍ଦିର। କ୍ୟାମ୍ପ ନମ୍ବର 26 ଲହୁଣୀ ଓଳାଭର କେନ୍ଦ୍ରାପଡ଼ା। ତୃତୀୟ ରଜନୀ। ଆଜିର ନାଟକ